ପଶ୍ଚିମବଙ୍ଗାଲରେ କିଏ ଗୋଟେ ମମତା ବ୍ୟାନର୍ଜୀ ଅଛି, ସିଏ ଗୋଟେ ଧାମ ବନେଇଛନ୍ତି, ଜଗନ୍ନାଥ ଧାମ। ସେମାନେ ଭାବୁଥିଲେ, ହିନ୍ଦୁମାନଙ୍କୁ ଭଡ଼କଉଥିଲେ କି ଭାଇ, ମୁଁ ତୁମ ପାଇଁ ଏଇଠି ଧାମ ବନଉଛି, ତୁମେ ଆଉ ପୁରୀ ଯିବାର କିଛି ଆବଶ୍ୟକ ନାହିଁ। ମାନେ ପୁରୀରେ ବି ଯେଉଁ ଧାମରେ ବି ସମୁଦ୍ର ଅଛି, ଜଗନ୍ନାଥ ମନ୍ଦିର ତୁମ ପାଇଁ ଗୋଟେ ବନେଇଦେଲି, ତୁମେ ଏଇଠି ରଥ ଟାଣ, ଏଇଠି ସବୁ କିଛି କର। ଆବେ, ତୁମେ ଯେତେ ଚେଷ୍ଟା ବି କଲେ ବି ତୁମେ ପୁରୀକି ଜମା ଆସିବା ପାଇଁ ହିନ୍ଦୁମାନଙ୍କୁ ରୋକିପାରିବନି। ଯେଉଁ ପିଲା ଅଣ୍ଡାରୁ ଫୁଟିକି ବାହାରୁଛି, ସିଏ ଜାଣିଛି ଜଗନ୍ନାଥ ଧାମ କିଏ ଆଉ କେଉଁଠି। ସମସ୍ତେ ଜାଣିଛନ୍ତି ଜଗନ୍ନାଥ ଧାମ ଗୋଟାଏ ଭାଇ, ପୁରୀ। ତମମାନେ ହିନ୍ଦୁକୁ ଯେତେ ଭଡ଼କେଇଲେ ବି ବଙ୍ଗାଳୀ ହିନ୍ଦୁମାନେ ଆସିବେ। ଏଇଠି ଆମର ପାଖରେ ରହୁଛନ୍ତି ହିନ୍ଦୁମାନେ, ବଙ୍ଗାଳୀ ହିନ୍ଦୁମାନେ। ଜାତି ଗୋତ୍ର ପୁତ୍ର ଆମେ କିଛି ଦେଖୁନୁ ଭାଇ। ତୁ ହିନ୍ଦୁ ଭାଇ, ହିନ୍ଦୁ ଜାନରେ ଭାଇ, ଆମେ ଦିଲରେ ବସଉଛୁ। ଆଉ ସେମାନେ ବହୁତ ସୁରକ୍ଷିତ ମେହସୁସ କରୁଛନ୍ତି ଆମ ସାଙ୍ଗରେ। ଭାଇଚାରା ବି କରିକିନା ପୁରା ଖୁଲ ମିଲ୍ ଆମେ ପୁରା ମସ୍ତରେ ରହୁଛୁ। ଆଉ ଏଇଠି ଦୋକାନ ବି ସେମାନେ ପକେଇଛନ୍ତି। ଠିକ୍ ଅଛି। ଆଉ ମମତା ବ୍ୟାନର୍ଜୀ, ତମକୁ ମୁଁ କହୁଛି, ତମ ପାଇଁ ଓଡ଼ିଶା ପିଲା ଆମର ବହୁତ ବଡ଼ ଆୱାର୍ଡ଼ ରଖୁଛନ୍ତି, ପୁରସ୍କାର। ତମର ସେଇ ଯେଉଁ ଜଗନ୍ନାଥ ଧାମ ବନେଇଥିଲ, ତାଙ୍କରି ପାଇଁ ଆୱାର୍ଡ଼ ମିଳିବ ତମକୁ। ତମେ କେବେ ଆସୁଛ, ଆମେ ତମ ଅପେକ୍ଷାରେ, ଆମେ ୱେଟିଂରେ ଅଛୁ। ଆଉ ତମେ କୋଉଠି ଆଉଛ, କୋଉ କଣକୁ ଆଉଛ, ସେଇଟା ଆମର ଇମ୍ପୋର୍ଟାଣ୍ଟ ନାହିଁ। ମୋର ସେଇଟା ଇମ୍ପୋର୍ଟାଣ୍ଟ କିଛି ନାହିଁ। ପିଲାମାନେ ତମକୁ ଦେଖିଲେ ତମ ଆୱାର୍ଡ଼ ତମକୁ ଯିଏ ନାହିଁ ସିଏ ଗୋଟେ ଦବ। ଆଉ ତମକୁ ଅବିକା ଆମେ ଭିଡ଼ିଓ ଦ୍ୱାରା ବୁଝଉଛୁ, ଏମିତି କିଛି କାମ ନ କର ଯୋଉଟା ତମ ଘରେ ଆମେ ବୁଝେଇକି ଆସିବାକୁ ପଡ଼ିବ। ଆଉ ସେତେବେଳେ ଜାଣିବ ସନାତନର ପାୱାର କ'ଣ, ଆଉ ସନାତନ ଏକଜୁଟ ହେଲେ ତା ପାଇଁ ଆମେ କ'ଣ କରିପାରୁ। ଜୀବନ ନେଇପାରୁ, ଜୀବନ ଦେଇ ବି ପାରୁ। ଏତିକି କହିବୁ ଭାଇ। ଜୟ ଜଗନ୍ନାଥ। ଯାହା ଦିଲକୁ ଲାଗିଥିବ ଉପାଡ଼ି ହେଇଗଲା, ଲାଗିଯାଉ।